ୟୁପିଆଇ ଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। National payment corporation of India, NPCI, Google pay, Paytm, phone pay ଏବଂ ଭାରତ ପେ ଭଳି ସମସ୍ତ ୟୁପିଆଇ ଆପ୍ର ଇନ୍ଆକ୍ଟିଭ୍ ୟୁପିଆଇ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ଗତ ଏକ ବର୍ଷ ଧରି ସେମାନଙ୍କର ୟୁପିଆଇ ଆଇଡି ବ୍ୟବହାର କରିନାହାନ୍ତି, ସେହି ଆକାଉଣ୍ଟ ଗୁଡ଼ିକ ବନ୍ଦ ହୋଇଯିବ। ଡିସେମ୍ବର 31 ପରେ ସମସ୍ତ କମ୍ପାନୀ ଏହିପରି ଆକାଉଣ୍ଟ ବନ୍ଦ କରିବା ଆରମ୍ଭ କରିବେ। ଟିଆର୍ଏର ନିର୍ଦ୍ଦେଶ ଅନୁଯାୟୀ, ଟେଲିକମ୍ କମ୍ପାନୀ ଗୁଡ଼ିକ 90 ଦିନ ପରେ ଇନ୍ଆକ୍ଟିଭ୍ ସିମ୍ କାର୍ଡ ଅନ୍ୟ ୟୁଜର୍ସକୁ ଦେଇପାରିବେ। ଏହାର ଅର୍ଥ, ଯଦି ଜଣେ ବ୍ୟକ୍ତି 90 ଦିନ ପାଇଁ ଫୋନ୍ ନମ୍ବର ବ୍ୟବହାର ନ କରନ୍ତି, ତେବେ ଏହା ଅନ୍ୟ ଜଣଙ୍କୁ ଦିଆଯିବ। ଯେତେବେଳେ ସମାନ ନମ୍ବର ବ୍ୟାଙ୍କ ସହିତ ଜଡ଼ିତ ଥାଏ ଏବଂ ୟୁଜର୍ସ ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କ ନୂତନ ନମ୍ବରକୁ ଅପଡେଟ୍ କରିନଥାନ୍ତି, ସେତେବେଳେ ସମସ୍ୟା ଉପୁଜେ। ଯିଏ ସେହି ନମ୍ବର ପାଇବ, ତାର ସାହାଯ୍ୟରେ ୟୁପିଆଇ ଆପ୍ ସକ୍ରିୟ କରିବ, କାରଣ ସମାନ ନମ୍ବର ବ୍ୟାଙ୍କ ସହିତ ଲିଙ୍କ ହୋଇଛି। ଲୋକଙ୍କୁ ଏହି ସମସ୍ୟାରୁ ବଞ୍ଚାଇବା ପାଇଁ ଏନପିସିଆଇ ୟୁପିଆଇ ଆପ୍କୁ ଗତ ଏକ ବର୍ଷ ଧରି ଇନ୍ଆକ୍ଟିଭ୍ ଥିବା ସମସ୍ତ ଆକାଉଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।